ନମସ୍କାର ବନ୍ଧୁଗଣ। ଆଜି ଆମେ ଏକ ଅଦ୍ଭୁତ ଗଛ ବିଷୟରେ କହିବା। ତା ନାଁ ହେଉଛି ବାସଙ୍ଗ ଗଛ। ଏ ଗୋଟିଏ ଆୟୁର୍ବେଦିକ ଗଛ ହିସାବରେ ପରିଚିତ। ଆୟୁର୍ବେଦିକ ଡାକ୍ତରମାନେ ଏହି ଗଛର ପତ୍ର, ଫୁଲ, ମୂଳକୁ ନେଇ ଔଷଧ ତିଆରି କରିକି ଆମମାନଙ୍କର ରୋଗକୁ ଭଲ କରିଥାନ୍ତି। ଆର ଔଷଧୀୟ ଗୁଣ ହେଲା କାଶ ଓ ସର୍ଦ୍ଦି ଠିକ୍ କରିବାରେ ସାହାଯ୍ୟ କରେ। ଶ୍ୱାସକଷ୍ଟ ଯେଉଁଟା ଆସ୍ଥମା ଆମେ କହୁଛେ, ସେ ଆସ୍ଥମା ଏହି ଗଛର ପତ୍ର ଦ୍ୱାରା ଭଲ ହୋଇଥାଏ। ଗଳା ବେଦନା ବି ଭଲ ହୋଇଥାଏ। କଫ ହୋଇଯାଇଥିଲେ ଏହି ଗଛର ପତ୍ରର ରସ ଦ୍ୱାରା ଭଲ ହୋଇଥାଏ। ଜ୍ୱର ଓ ଶରୀରର ସଂକ୍ରମଣରେ ମଧ୍ୟ ଏ ଗଛର ଉପକାରିତା ଥାଏ। ଭଗବାନ ଆମକୁ ଭଲରେ ରଖିବା ପାଇଁ, ଭଲ ସ୍ୱାସ୍ଥ୍ୟ ରହିବା ପାଇଁ ଏହିସବୁ ଗଛ ଗୁଡ଼ିକୁ ସୃଷ୍ଟି କରିଥାନ୍ତି। ଆମେ ଭଲ ଭାବରେ ଏହା ବ୍ୟବହାର ଜାଣିବା ଓ ଆମର ରୋଗକୁ ଦୂର କରିପାରିବା। ଏହି ବାସଙ୍ଗ ଗଛର ପତ୍ର ରସ ଫୁସଫୁସକୁ ବି ସଫା ରଖେ। ତେଣୁ ଏହା ପାଚନ ଶକ୍ତିକୁ ବି ବଢ଼ାଇଥାଏ। ଚର୍ମ ରୋଗକୁ ବି ଭଲ କରିଥାଏ। ତ ଆମେ ଆସନ୍ତୁ ଏହି ଗଛର ଯତ୍ନ ନେବା ଏବଂ ଯେତେ ପ୍ରକାର ଔଷଧୀୟ ଗୁଣ ଏହାର ରହିଛି, ଆମେ ଏହାକୁ ଆମ ରୋଗକୁ ଭଲ କରିବାରେ ବ୍ୟବହାର କରିବା। ଆପଣମାନେ ସୁସ୍ଥରେ ରହିଲେ ଆମେ ମଧ୍ୟ ସୁସ୍ଥରେ ରହିବା। ଏ ଦେଶ ମଧ୍ୟ ସୁସ୍ଥରେ ରହିବ। ଦେଶବାସୀଙ୍କୁ ଭଲରେ ରଖିବା ପାଇଁ, ନିରୋଗରେ ରଖିବା ପାଇଁ ଭଗବାନଙ୍କ ସୃଷ୍ଟିରେ ଏଇଭଳି ଭଗବାନ ଔଷଧୀୟ ବୃକ୍ଷମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ସଠିକ୍ ବ୍ୟବହାର କରିବା, ସୁସ୍ଥରେ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।